Hey. Friends, ଆଜି ଆମର ଖାଇବା ଆରମ୍ଭ ହେଇଯାଉଛି। ପୁଅ ବି ଚାଲି ଆସିଲାଣି। ଏବେ ସବୁ ଆଇଟମ୍ ଦେଖନ୍ତୁ। ଭାତ, ଡାଲମା, ବାଇଗଣ ଭର୍ତ୍ତା, ଟମାଟର ବେସର, କାକୁଡ଼ି ସାଲଡ଼, ବିନ୍ ଛୁଇଁ ଆଳୁ ଭଣ୍ଡା ଭଜା, କୋବି ତରକାରୀ। ଏବେ ପୁଅ ଆରମ୍ଭ କରିଦେବା ଖାଦ୍ୟ ଖାଇବା। ଆରମ୍ଭ କର। ଆପଣମାନେ ତ ଜାଣିଥିବେ ଆମର ଡାଲମାଟା ହେଉଛି ଫେମସ୍। ଡାଲମା ଯାହା ଆଇଟମ୍ ହଉ କିନ୍ତୁ ଡାଲମାଟା ହିଁ ହବ। ଆମେ ଖାଉଛୁ। ଟମାଟର ବେସରଟା ବହୁତ ଟେଷ୍ଟ ହୁଏ। ବେସର ବାଟିକି ତାକୁ କଲେ ଭଲ ଲାଗୁଛୁ। ଦଳିଦେବା। କୋବିଟା କେମିତି କ'ଣ ହେଇଛି ଟିକେ ଦେଖିବା। ଭଲ ଲାଗୁଛି କୋବି? କୋବିଟା ଦେଖନ୍ତୁ। ଭଲ। ଭାତ ଖାଅ। ସବୁ ଟେଷ୍ଟ। ସାଧାରେ ମାନେ ଆଉ କ'ଣ ହବ, ଏମିତି ସବୁ ଆଇଟମ୍ ହେଉଛି।
ଆମେ ତାକୁ ମଜା ନେଇ ଖାଉଛୁ। ମତେ ତ ସୁପର ଟେଷ୍ଟ। ମୁଁ ପୁରା ଶାନ୍ତି। ତରକାରୀ ହେଇଗଲାଣି। ପୁରା ଆଉ ଇଚ୍ଛା ହଉନି ଡାଲମାରେ। କହୁଛି ନାଇଁ ମମ୍ମି ମୁଁ ଡାଲମା ଲଗେଇ ଖାଇବିନି ଆଉ। ସେ ତରକାରୀ ଲଗେଇକି ତାକୁ ଚଲେଇଛି। ଯା ସବୁ ପରିବା ପତ୍ର ଖାଇବାକୁ ବହୁତ ଭଲ ପାଏ। ମାଛ ମାଂସ ନହେଲେ ବି ଚଳିବ। ତରକାରୀ ଓଡ଼ିଶା ଭାତ ଖା ଦାନା। ଖାଲି ଗ୍ରୀନ୍ ପରିବା ପତ୍ର। ସାଲାଡ଼ ବି ଭଲ ପାଏ। ସାଲାଡ଼ କଲା ମମ୍ମି ମୁଁ କାଟିବି। ସେ ନିଜେ କାଟିଛି କାଲି ସାଲାଡ଼ଟା। ଭାତ ଟିକେ ଖାଅ।